ମାର୍ଗ ଶିର ମାସ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ମାସ, ଘରେ ଘରେ ମାଣବସା ଗୁରୁବାର, ଲକ୍ଷ୍ମୀ ପୁରାଣ ପାଠ। ମାର୍ଗଶିର ମାସରେ କ'ଣ କରିବେ ଉପାୟ? ମା ଅନ୍ନପୂର୍ଣ୍ଣା ହେବେ ପ୍ରସନ୍ନ, ଧନ ଜନ ଗୋପଲକ୍ଷ୍ମୀରେ ହେବେ ଆପଣ ପୂର୍ଣ୍ଣ। ଏ ସପ୍ତାହ ମହା ଉପାୟରେ ଦେଖନ୍ତୁ ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନର ଉପାୟ। ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଦେଖନ୍ତୁ ଏବଂ ସିଧାସଳଖ ଲାଇଭ୍ରେ କଥା ହେବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମହା ଉପାୟ, ସମସ୍ୟା ସମାଧାନର ସରଳ ସୂତ୍ର। 16 ନଭେମ୍ବର ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।